ମାମଲା ଚାଲିଛି ଇଟାଭାଟି। ପ୍ରଶାସନିକ ଅଧିକାରୀଙ୍କ ଆଖି ସାମ୍ନାରେ ତିଆରି ହେଉଛି ନାଲି ଇଟା, ଗାଁ ଗାଁରେ ଗଡ଼ା ହେଉଛି ବେଆଇନ ଇଟା। ପରିବେଶ ପ୍ରଦୂଷଣର ଖାତିର ନାହିଁ, ଉତ୍ତପ୍ତ ବଳୟ ପାଲଟିଛି ସହର। ଗଜପତି ଜିଲ୍ଲାରେ ଛତୁ ଫୁଟିବା ପରି ଗଡ଼ା ହେଉଛି ଇଟାଭାଟି। ଜିଲ୍ଲା ଭିତରେ ପ୍ରବେଶ କରୁ କରୁ ରାସ୍ତା କଡ଼ ସାରା ଚାଲିଛି ଇଟା ତିଆରି। ସଦର ମହକୁମା ପାରଳା ଖେମୁଣ୍ଡି ଠାରୁ ମାତ୍ର କିଲୋମିଟର ଦୂରରେ ବେଆଇନ ଭାବେ ପଡ଼ା ଯାଉଛି ଇଟା। ଭଲ କରି ଦେଖନ୍ତୁ କିପରି ଥାକ ମରାଯାଇ ରଖାଯାଇଛି ହଜାର ହଜାର ଇଟା। ଇଟା ପୋଡ଼ାଯିବା ସହ ଟ୍ରକ୍ ଓ ଟ୍ରାକ୍ଟର ଲଗାଇ ଇଟା ମଧ୍ୟ ବୁହା ଚାଲିଛି। ସବୁଦିନ ଏପରି କାମ ଚାଲିଥିବା ବେଳେ ନା ରୋକିବାକୁ କିଏ ଅଛି, ନା ଏମାନଙ୍କର କୌଣସି ଅଧିକାରୀଙ୍କ ପ୍ରତି ଭୟ ରହିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରହିଛି ଏପରି ଭାବରେ ଏକାଧିକ ଇଟାଭାଟି। ରାଜ୍ୟ ସରକାର କିଛି ବର୍ଷ ହେଲା ନାଲିମାଟି ଇଟାକୁ ବେଆଇନ ଘୋଷଣା କରିଛନ୍ତି, ତଥାପି ମାଫିଆଙ୍କ କାହାରିକୁ ଡର ଭୟ ନାହିଁ। ଯେଉଁ ଜମି ସବୁ ରହିଛି ସତ୍ତ୍ୱରେ ପଟ୍ଟା ଦିଆହେଇଛି, ସେ ଜମି ସବୁ ଚାଷ କରିବା ପାଇଁ ହିଁ ସେମାନଙ୍କୁ ଦିଆହେଇଛି। ଚାଷ ବ୍ୟତୀତ ଅନ୍ୟ କୌଣସି ବାବଦରେ ବ୍ୟବହାର କରିବାର ଅଧିକାର ସେମାନଙ୍କୁ ନାହିଁ। ଯଦି ସେମାନେ ତାହା କରନ୍ତି ତାହେଲେ ସେଥିପାଇଁ ଅନୁମତି ନେବାକୁ ପଡ଼ିବ ଏବଂ କିସମ ତା'ର ପରିବର୍ତ୍ତନ କରିବାକୁ ପଡ଼ିବ, ଯେଉଁଥିପାଇଁ ତାଙ୍କୁ ସରକାରଙ୍କୁ ନିର୍ଦ୍ଧାରିତ ହାରରେ ସାଲାମି ଦେବା ପାଇଁ ପଡ଼ିବ। ଗଜପତି ଜିଲ୍ଲା ତ 365 ଦିନ ଗରମ ଜାଣିବା କଥା, କିନ୍ତୁ ବର୍ତ୍ତମାନ ଏ ଯେଉଁ ଖଳାର ପ୍ରକଳ୍ପ ଆରମ୍ଭ ହେଲାଣି, ଏଠି ପ୍ରଶାସନ ଯେଉଁ ରାସ୍ତା ଯିବା ଆସିବା କରୁଛନ୍ତି ସେ ରାସ୍ତା କଡ଼ରେ ହଜାର ହଜାର ଇଟାଭାଟି ପୋଡ଼ା ହେଉଛି। ଏ ଗରମକୁ ଏ ଯେଉଁ ଇଟାଭାଟି ପୋଡ଼ିବାର ସାଧାରଣ ଜନତା ପ୍ରଦୂଷଣ ହୋଇକି କେଉଁ ପ୍ରକାର ହରକତ ହେଉଥିବେ ସାଧାରଣ ଜନତା ଜାଣିଛନ୍ତି, କିନ୍ତୁ ଅଫିସରମାନେ କ'ଣ ଜାଣିବେ? ତାଙ୍କ ଘରେ ତ ଏଡ଼େ ଏସି ଲାଗିଛି, ଅଫିସର ତ 24 ଘଣ୍ଟା ଏସି, ତାଙ୍କୁ ଏ ସାଧାରଣ ଲୋକଙ୍କର ଅସୁବିଧା ତାଙ୍କୁ କିଛିଟା ହେଲେ ଜଣାପଡ଼ିବନି। ସେପଟେ ଉତୁଦିଆ ଖରାସାଙ୍ଗକୁ ଇଟାଭାଟି ଧୂଆଁରେ ପରିପୂର୍ଣ୍ଣ ପରିବେଶ ଉତ୍ତପ୍ତ ବଳୟ ପାଲଟିଛି। ଶହ ଶହ ଇଟାଭାଟି ଥିବା ଯୋଗୁଁ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ପ୍ରଶାସନ କେବଳ ତାଗିଦ କରି ଚୁପ୍ ବସୁଥିବା ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସରକାରଙ୍କ ନିୟମ ଅଛି ବେଆଇନ ଇଟାଭାଟିକୁ ବନ୍ଦ କରିବା ପାଇଁ, କିନ୍ତୁ ଅଧିକାରୀମାନେ ଫାଇନ୍ ଆଦାୟ କରି ଚୁପ୍ ରହୁଛନ୍ତି। ସହରକୁ ଲାଗିକି ଇଟାଭାଟି ଗୁଡ଼ା ତିଆରି ଚାଲିଛି, ପରିବେଶ ପ୍ରଦୂଷଣ ହେଉଛି, ଗରମ ଅସହ୍ୟ ଗରମ ତାତି ଅନୁଭୂତ ହେଉଛି, ଏବଂ ରାଜସ୍ୱ ବିଭାଗର ପରମିସନ ବି ନେବା କଥା ଇଟାଭାଟି ମାଲିକମାନେ। ଯଦି ମାଲିକମାନଙ୍କୁ କେମିତି ପ୍ରଶାସନ ଅନୁମତି ଦେଉଛି ସହରକୁ ଲାଗିକି, ସେଇଟା ଗୋଟେ ତଦନ୍ତର ପରିସରଭୁକ୍ତ ହେଉ। ସହରର ଚତୁଃପାର୍ଶ୍ୱରେ ଯେଉଁ ବେଆଇନ ଇଟାଭାଟି ଗୁଡ଼ାକ ନିର୍ମାଣ ହେଉଛି, ସରକାରଙ୍କ ତରଫରୁ ପ୍ରଶାସନ ତରଫରୁ ଧରପଗଡ଼ ହେଉନି, ଯାହାଫଳରେ ଦିନକୁ ଦିନ ଇଟାଭାଟି ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସହର ଉତ୍ତପ୍ତ ହେଉଛି। ଏଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ତୁରନ୍ତ ଏହି ଇଟାଭାଟି ଗୁଡ଼ାକୁ ଯେଉଁ ଇଟାଭାଟି ଗୁଡ଼ାକ ଗଢ଼ି ଉଠୁଛି ସେଟାକୁ ବନ୍ଦ କରନ୍ତୁ। ଗଜପତି ସଦର ମହକୁମା ସମେତ ବିଭିନ୍ନ ବ୍ଲକରେ ମଧ୍ୟ ଏହିପରି ଭାବେ ବେଆଇନ ଇଟାଭାଟି ନିର୍ମାଣ ହୋଇଛି। ଏହି ବେଆଇନ ଇଟାଭାଟି ମାଲିକଙ୍କ ଉପରେ କେବେ ଲାଗିବ ରୋକ, ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।